ଡାକନ୍ତି ଗିରି ସାର୍ ଚାଲୁନ୍, ଆମେ ଦୁଇ ସାଙ୍ଗ ବା ଦୁଇ ବନ୍ ଶିକ୍ଷକ ବନ୍ଧୁ ଆମେ ବାହାରି ଯାଉ, ସେପଟେ ମୁସ୍ତାଫା ସାର୍ ଆସୁଥିବେ, ଆମେ ତିନି ଜଣ ମିଶିକି ସେଇଟା କ'ଣ ପୋଖରୀ ନାଁଟା ମୁଁ ଭୁଲି ଯାଇଛି, ସେଇଠି ଆମର ସାକ୍ଷାତ ହୁଏ, ଗାଧୁଆ ପାଧୁଆ କରି ସାରୁ ପୁଣି ସେଇ ବାଟ ଦେଇକରି ସେ ଫେରନ୍ତି। ସେ ଯାହା ବି ହଉ, ମୁଁ ଜଏନ୍ କରି ସାରିଲା ପରେ ହାଇସ୍କୁଲ ହଷ୍ଟେଲର ଗୋଟିଏ ଦୁର୍ଭାଗ୍ୟ ଆସିଗଲା, 1993 ହଷ୍ଟେଲଟି ଆମର ପଡ଼ିଗଲା। ସାର୍ଙ୍କର କଷ୍ଟ ଉପାର୍ଜିତ ଯେତିକି ପଇସା ଥିଲା ସେ ଟଙ୍କା ଗୁଡ଼ାକ ମୋତେ ପଡ଼ିଗଲା। ସାର୍ ତା ପରଦିନ କିଛି ଦିନ ପରେ ସାର୍ ଦେଖାଉଛନ୍ତି, ସାର୍ ମୋର ପଇସା ଗୁଡ଼ାଇ ପଡ଼ିଗଲା, ସବୁ ଚିରାପଟା ନୋଟ୍କୁ ଛିଡ଼ା ନୋଟ୍କୁ ଅଧେ ପାଉଁଶ ହେଇଯାଇଛି, ଅଧେ ଅଧା ପୁଡ଼ିଛି, ଏଇ ପ୍ରକାର କିଛି ବିଡ଼ାଇ ନୋଟ୍ ସିଏ ବାହାର କଲେ। ସେଠି ସବୁ ପ୍ରକାର ନୋଟ୍ ଥିଲା, ଟଙ୍କା କିଆ 2 ଟଙ୍କା ସେତେବେଳେ ଚାଲିଥିଲା, ସେଗୁଡ଼ା ସବୁ ଥିଲା। ସିଏ ଦେଖେଇଲେ, ସେ ଯାହା ବି ହଉ ନା କାହିଁକି, ଆଉ 93 ଗୋଟିଏ କଥା ମୋର ମନେ ପଡ଼େ, ସେଇଟା ମୋର ହୃଦୟକୁ ଥରାଇ ଦିଏ। ମୁଁ ମୁସ୍ତାଫା ସାର୍ଙ୍କ ସହିତ ଯାଇଥାଏ ରାଇରଙ୍ଗପୁର, ତାଙ୍କ ସେତେବେଳେ ରାଇଦୁତ ମୋଟରସାଇକେଲଟେ ଥିଲା, ଅନ୍ଧାର ହେଇଯାଇଛି, ଫେରୁଛୁ ଦୁଇ ସାଙ୍ଗ, ହଠାତ୍ କଳାହାଣ୍ଡିଆ ମେଘଟା ଚାଲି ଆସିଲା, ପବନ ହେଲା, ଭୀଷଣ ବର୍ଷା ହେଲା। ଆମେ ଯେଉଁ ଚାଡ଼ିଆ ଛପଟରେ ଆଶ୍ରୟ ନେଇଥାଉ ସାର୍, ସେଇ ଜଳଖିଆ ଦୋକାନଟାର ନାଁ କିସ ମନେ ହଉଛେ ନା କିସ, ସେ ନଦୀ ସେପଟରେ ଯେଉଁ ଜଳଖିଆ ଦୋକାନଟା, ସେଇଠି ଆମେ ଦୁଇ ସାଙ୍ଗ ଛିଡ଼ା ହେଇଥାଉ, ହଠାତ୍ ଗୋଟେ ସୁଜନା ଗଛ ଛାତ ଇଏ ଚାଡ଼ିଆ ଉପରେ ପଡ଼ିଗଲା, ଘର ଭାଙ୍ଗିଗଲା, ସେ ସବୁ ଏଜବେଷ୍ଟ ଆସିକରି ଆମର ମୁଣ୍ଡ ଉପରେ ପଡ଼ିଲା। ଫେରୁଛୁ ଖଡ଼ଦାର ଦେଖୁଛୁ, ଅନେକ ଚାଡ଼ିଆ ଘର ପଡ଼ିଛି ରାସ୍ତା ଉପରେ ଆସିକି, ତାଳଗାଁ ପହଞ୍ଚିଲୁ, ଏଠାରେ ଅନେକ ଗୁଡ଼ିଏ ଚାଡ଼ିଆ ଘର ଆସିକରି ପଡ଼ିଛି ରାସ୍ତା ଉପରେ। ସାର୍ଙ୍କୁ ମୁଁ କହି, ସାର୍ ଆମର ବସାଗୁଡ଼ାର ଅବସ୍ଥା କ'ଣ ହେଇଥିବ? ରାଇଦୁତ ଲାଇଟ୍ରେ ଯାଇକରି ଦେଖୁଛୁ, ମୋ ଘରର ଚାରିକାନ୍ଥ ଛଡ଼ା ଗୋଟିଏ ଛପର ନାହିଁ କି କାଠ କିଛି ନାହିଁ, ଟଳା ବତା ସବୁ ଯାଇକରି ପଛରେ ପଡ଼ିଛି। ପୃଥୁ ବୋଲି ଜଣେ ପିଲା ମୋ ସହିତ ରହୁଥାଏ, ମୁଁ ସାର୍ଙ୍କୁ କହିଲି, ସାର୍ ପୃଥୁ କିଆଡ଼େ ଅଛି? ପୃଥୁ ଖୋଜିଲୁ ଓ ପାଇଲୁ ନାହିଁ। ପରେ ପରେ ବୋଲେ, ଚାଲ ପଣ୍ଡିତ ସାର୍ଙ୍କର ଅବସ୍ଥା କ'ଣ ହେଇଥିବ, ଚାଲୁନ ଟିକେ ଦେଖିବା। ଯାଇକରି ଦେଖିଲା ବେଳକୁ ତାଙ୍କ ଚାରିଆ ଉଡ଼ିଯାଇଛି, ସେ ଗୋଟେ ସ୍କୁଲ କୋଠରୀ ରାସ ନେଇଯାଇ ଛୋଟ ଛୋଟ ଛୁଆମାନଙ୍କୁ ନେଇକି, ବଡ଼ ଦୁଃଖର ବିଷୟ, କନ୍ଥା ସବୁ ଭିଜି ଯାଇଛି, ଲୁଗାପଟା ସବୁ ଭିଜି ଯାଇଛି, ପିନ୍ଧିବା ପାଇଁ ବି ଲୁଗା ନାହିଁ। ମୋର ସେଇଭଳିଆ ମୋର ବସା ତ କିଛି ନାହିଁ, ମୋର ଯାହା ଥିଲା ଅଳ୍ପ ବହୁତ ଜିନିଷ, ସେ ସବୁ ଜିନିଷ ସେଇଭଳିଆ ଚାରିକାନ୍ଥ ଭିତରେ ପଡ଼ିଛି। ତାପରେ ଅନେକ ସମୟ କଥାବାର୍ତ୍ତା ହେଲୁ, ସାର୍ କହିଲେ, ଠିକ୍ ଅଛି ସାର୍, ଆଜି ସ୍କୁଲ କୋଠରୀରେ ଆମେ ରାତିଟା ବିତେଇବ, ତାପରେ ଯାହା ହବ ଦେଖାଯିବ, କାଲିକି ପନ୍ଥା ନିର୍ଦ୍ଧାରଣ କରିବା ଆମେ। ସାର୍ଙ୍କ ସହିତ ମୁଁ ସେଇଠି ଆଶ୍ରୟ ନେଲି, କିଛି ଦିନ ଏପଟ ସେପଟ ହେଇକରି ସମୟ କଟେଇଲୁ, ଚୁରାଲ ମସି ଆସିଲା, ସିଏ ଆସିଲେ ତାଳଗାଁ, ମୁଁ ଆସିଲି ତାଳଗାଁ, ସେଇ ପାଖାପାଖି ରହିଲୁ, ସେଇ ନଡ଼କୂଅକୁ ଗାଧେଇଗଲୁ। ସିଏ ଏମିତି ଜଣେ ସାର୍ ଥିଲେ, କଥାରେ ଏତେ ଭୁଲି ଯାଉଥିଲେ, ଅନେକ ସମୟରେ ଲୁଗାପଟା ବି ଭୁଲି ଯାଆନ୍ତି, ସାବୁନ ଭୁଲି ଯାଆନ୍ତି, ସେ ନଳକୂଅ ଉପରେ ରଖିଦେଇକରି ଫେରି ଆସନ୍ତି, ମୁଁ ସେଗୁଡ଼ାକୁ ଚୁପ୍ କରିକି ନେଇଯାଏ, ତାଙ୍କୁ କହେ ନାହିଁ। ତାପରେ ଯାଇକି ଶୁଖେଇ ଶୁଖା ଦେଇଥିବି, ସେ ତାର ଛୋଟ ଛୋଟ ଛୁଆଙ୍କୁ ପରେ ପଠେଇବ, ସାର୍ ବାପା ଛାଡ଼ି ଯାଇଥିଲେ ଲୁଗାପଟା, ମୁଁ କହିଲି ହଁ ଶୁଖେଇ ଦେଇଛି। ତାପରେ ସେ ଛୁଆମାନେ ସାମ୍ପି ସୁଣ୍ଟା କରି ନେଇ ଆସନ୍ତି। ଏ ଗଲା 94 କଥା। ଆଉ ଗୋଟିଏ ସାର ବିଶେଷ ସତ ରହିଲା, ସ୍କୁଲ ପଡ଼ିଆରେ ଆମେ 2ଟା ଗଛ ଲଗେଇଥିଲୁ, ସେ ଗଛର ବୟସ ବି ମୁଁ ଆପଣମାନଙ୍କୁ ଦେଇଦେବି ଯଦି କେହି ଲେଖି ରଖିବା ପାଇଁ ଚାହାନ୍ତି। ଗୋଟିଏ ହେଉଛି ବର ଗଛ, ଆଉ ଗୋଟିଏ ହେଉଛି ଅସ୍ୱସ୍ଥ ଗଛ। ସେ ଗଛ 2ଟି ଥିବ କି ନାହିଁ ମୋର ମୁଁ ତ ଦେଖିନାହିଁ, ଆଉ ମୁଁ ଯାଇନାହିଁ, ସେମାନେ ସାର୍ମାନେ କହିବେ। ତେବେ ଏଇଠି ମୁଁ ସେ ଗଛର ବୟସ ବି ଲେଖି ଆଣିଛି, ମୋ ପକେଟ୍ରେ ଅଛି, ଘରୁ ତାକୁ ସଂଗ୍ରହ କରିକରି ଆଣିଛି। ଯଦି ଚାହିଁବେ କେହି ଛାତ୍ରଛାତ୍ରୀ କିମ୍ବା ସେ ହାଇସ୍କୁଲରେ ବର୍ତ୍ତମାନ କିଏ ସାର୍ମାନେ ଅଛନ୍ତି ଲେଖି ନେଇପାରନ୍ତି। ଗୋଟିଏ ବର ଗଛ ଲଗେଇଛୁ ଆଜ୍ଞା, ସେ ବର ଗଛ ହେଉଛି 12/10/98 ତାରିଖ, 12/9/98 ଗଛଟା ଲଗେଇଲୁ ବର ଗଛ, ଯେଉଁଟିକି ପଣ୍ଡିତ ସାର୍ଙ୍କର ସମ୍ପୃକ୍ତି ଥିଲା। ଆଉ ଗୋଟିଏ ଆଜ୍ଞା 29/8/2001 ଅସୁସ୍ଥ ଗଛଟିଏ ଲଗେଇଥିଲୁ, ଲଗେଇଛୁ ଯଦି ଥିବ। ଆଉ ନଳକୂପର ଖନନ ହେଲା 30/12/2005,
ए तीनोटि जिनिषकु आमर सबु सारंकर अवदान अतुलनीय। जेतेबेले गछटा लगा हुए आमे समस्त सार जाइकरी गछ पाखरे पहुँचिलु, समस्ते मुठे मुठे माटी देइछु, मगे मगे पानी ढाड़ीछु। तापर आमर जने पियन थिले से बिचरा भी चलीगले। पंडित सार संस्कृत उच्चारण करी करी गछ पाई जो सड़क इत्यादि थाए ताकु उच्चारण कले। आमे समस्ते हाथ जोड़ी करी छिड़ा हलु। सार अच्छी सी गछ दुईटा अच्छी सर ना से जहाँ भी हो ए हला मोर टीपा खातारू आनी आपण मानको आगरे ताकु जणाई दिया पाई मु घरु आनी करी आइछि। 94 मसिया परे परे आमर स्कूल को दुईटा एड मिलला। सेटा 96 मसिया एमपीलेड 40,000 टंका, 2001-98 मसिया एमएलएलेड 2,000 टंका। सेतिकी बड़े पंडित सारंकर उत्साह एवं खुशी बर्तमान मत जड़ जड़ देखा जाउछि। आसिलु तापरे एही प्रकार दुई बंधु सांगोई करे सबले राति से मो बसा को जांती, मु तांको बसा को आसे। तेबे सबुठारु बड़ दुखर विषय गत 1/11/2022 रे मु सार को देखिया पय आइस्थिली। सार मते देखी कुंडेई पकाइले, पिछणा रसिया सोइतिले मते देखी कुंडेई पकाइले। मु पचारली सार मते चिन्ह पारिले, कहले गिरिशान को मुझे चिन्ह पारि नहीं, निश्चित चिन्हि। मत अनेक समय कुंडेले, हाथ को जाबड़ी धरले एवं अनेक अकुआ कथा आम कथा हलु। दीर्घ समय धरली 10-4 पर्यंत मुझे सार सहित से दिन गपिचे। दुई सांग से कहले बोबू को बोबू शीघ्र आ गोटे टेबुल बस कर खाइबू, दुईटा चेयर आ डाइनिंग टेबुल एत डेरी पर्यटन तू ठीक कर। से दुईटा चेयर ठीक कला, गोटे टेबुल रही बसिलु। ता पूर्व सी सेव नाशपाती काटिकी मत निजे हाथ में खुआई देले, मु मो हाथ में खुआई बोह बोह कांदि पकाइले। से जाओ ना कहीं से दिन दृश्य मु बोधुए मोर जीवन थी आपको मुझे भूली पारि ना। एत आवेग भितर थी सीए एत बंधुत्व पराकाष्ठा रज रोग शज्जार शुले दौड़ी उठिले आश्चर्य हो गली। गोटे टेबुल आराम से बस खाइलु। मु सार को पचारि सार आपण माछ होता बोध आ दुटा अधिका खाई था कि अतप्रत भर तक सहित बहुत दिन जड़ित मुझे जानी कहले हाँ हाँ सार किसी दिन आगुरी गोटे बड़ माछ पाई बहुत टेस्टी। यही भाषा कहले बहुत टेस्टी सार। मुझे ना ये छाड़देले मुझे छाड़नी मुझे खाऊ। जहाँ भी दुई सांग बंधु अनेक समय बसिलु मु विदाय नेला समय से पुणी मत कुंडे पकेले एवं आखि छड़ छड़ कहले हो भाई जाते। से जा हूँ ना कहीं यही तो हूँ संसार। मनीषर जन्म मृत्यु एवं जन्म ठारु मृत्यु पर्यंत अवधि ये तीनोटी को आम विचार करवा। जन्म पूर्वर आम कौन थी कौन ना आम हाथ में ना, मृत्यु पर आम कौन हवा कौन ना से भी आम हाथ में ना। बर्तमान यो मझी सपाटी रहा अवधिटा रहा यहीटा हूँ मनीष को महान कर दिए, देवता कर दिए एवं मनीषर मनुष्यत्व को बहुत बढ़ाई दिए। सब गुणर अधिकारी थे मोर पूज्य सांग कह पंडित सार। आज तो से नहांती किंतु विधि विधान को आम समस्त को मानवाप पड़ो। कारण आम जन्म नहीं छु कर्मफल भोग करने, कर्मफल भोग कर सरपुर आम को मरवाई पड़ आउ गोटे जन्म नाप। ये हूँ ईश्वर विधान। पथिक पथ श्राम अंते चढ़ी जाती जे जा पथे वृक्ष रही से ही पथर जमी गोटे आमर जगन्नाथ दास लिखिले भागवत ठीक से ही प्रकार आम तो गोटे गोटे पथिक गुहरे बसीचे आश्रय नवा पथ श्रम को आम सारीदेवा एवं जी जार बाटर आम चली जावा। कार आग पाड़ पड़ू कहार पछ पाड़ी पड़ू से जाऊना कहीं पानी के बुद बुदा उस मानुष के जात देखते ही छिप जाएगा जीव तारा प्रभात आकाशर तारा पानी रो फटका
ଟିକେ ଦେଖୁ ଦେଖୁ ଆଜ୍ଞା ଫାଟିଯିବ ପାଣି ଫଟକା ସକାଳ ହେବା ସେବା କ୍ଷଣେ କ୍ଷଣେ ତାରାମାନେ ଶହ ଶହ କୋଟି କୋଟି ତାରା କିଆଡ଼େ ଅଦୃଶ୍ୟ ହେଇଯିବ। ଏ ସଂସାରକୁ ଆମେ ଆସିଛେ, ଯେମିତି ପୂର୍ବ ବକ୍ତାମାନେ କହିଲେ କେହି ରହି ନାହିଁ ରହିବେ ନାହିଁକି ଭବ ରଙ୍ଗଭୂମି ତଳେ ସର୍ବେ ଆପଣାର ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଈଶ୍ୱରଙ୍କୁ ମୋର ପ୍ରାର୍ଥନା, ଏଇ ତାଙ୍କର ବିୟୋଗ ଜନିତ ଦୁଃଖ ଆମକୁ ଯେଉଁ ଛାଡ଼ି ଯାଇଛନ୍ତି ଆମକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଯାହାକି ଆମେ ସହିପାରିବା। ଏବଂ ତାର ତାଙ୍କର ପୁଅ ଝିଅମାନଙ୍କୁ ଏତିକି ମୁଁ କହିବି ଯେ ବାପାଙ୍କର ସୁଯଶକୁ ଯେମିତି ବଜାଇ ରଖିବେ, ଏତିକି କହି ମୋର ଆସନ। ଧନ୍ୟବାଦ।